आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास। नमस्कार, सुधीर साहू स्वागत करछु आपनको ए न्यूज ओडिया को। वर्तमान महामारी रूप नहीं कोरोना, चाइना रु भारत सबुआड़े ए कोरोनार चिंता। आम आज बांकी सब डिविजन हरिराजपुर अच्छे, आम सहित अच्छा हरिराजपुर सरपंच महोदय अच्छा। ए कोरोना विरुद्ध से फाइट जारी रखिंट आज आरंभ कर स्थानीय अंचल लोक मूँ ए कोरोना किपर रक्षा पाइब से विषय बुझे आम सीधा साल संगे आलोचना करवा कोरोना फाइट किभली आज आरंभ हो। मैडम स्वागत करोड़िया को। कोरोना वर्तमान विश्व महामारी रूप नवाक बसला, ये बांकी भाया हरिराजपुर गोटा छोटिया पंचायत रु आप सारा ओडिशा को कौन मेसेज देवे, आज खास करके आपण अंचल कौन सब कार्यक्रम आपना सचेतनता आरंभ कर। ଆଜି ଆମର ଗୋଟେ ୱାର୍ଡ଼ 11 ନମ୍ବର ୱାର୍ଡ଼ରେ କରୋନା ଭାଇରସ୍ ମାନେ ଲୋକମାନଙ୍କ ମଧ୍ୟରେ ସଚେତନତା ଦିଆଯାଇଛି, ଯେମିତି କରୋନା ଭାଇରସ୍ଠୁ ଦୂରେଇ ରହିବେ, ସବୁବେଳେ ହାତ ଧୁଆଧୁଇ କରିବେ, ସଫା ସୁତୁରା ନିଜେ ରହିବେ, ତା ସହିତ ବାହାରକୁ ଗଲାବେଳେ ଘରୁ ବାହାରିଲେ ମାସ୍କ କିମ୍ବା ରୁମାଲ ମୁହଁରେ ବାନ୍ଧିକି ବାହାରକୁ ବାହାରିବେ, କୌଣସି ଜନଗହଳି ସ୍ଥାନକୁ ଯିବେନି, ଯଦି ବି ଯାଉଛନ୍ତି ମାସ୍କ ପିନ୍ଧିକି ଯିବେ, ଆଉ ସର୍ବସାଧାରଣ ଜାଗାରେ ଛିପ ଖଙ୍କାର ଏସବୁ ପକାଇବେନି। କାହାର ସହଯୋଗ ସହାୟତାରେ ଆପଣ ଏ କାର୍ଯ୍ୟକ୍ରମ ଏତେ ବଡ଼ କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ଆରମ୍ଭ କରିଛନ୍ତି? ଆମର ଅଙ୍ଗନବାଡ଼ି କର୍ମୀ ଆଶା ଦିଦି ଏବଂ ଆମର ନାଏବ ସରପଞ୍ଚ କିଛି ୱାର୍ଡ଼ ମେମ୍ବରଙ୍କ ସହିତ ଏ କାର୍ଯ୍ୟକ୍ରମ ଆଜି ଆମେ ଆଗକୁ ନେଇଛୁ। କିଭଳି ଭାବରେ ଆପଣଙ୍କର ବ୍ଲକ ପ୍ରଶାସନ ତରଫରୁ ଆପଣମାନଙ୍କୁ ସଚେତନ କରାଯାଇଛି ଆପଣଙ୍କର ପଞ୍ଚାୟତ ପରିସରରେ ଏସବୁ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ? ଆମକୁ ବ୍ଲକ ତରଫରୁ ଜଣାଯାଇଛି ନିଜ ନିଜ ପଞ୍ଚାୟତ ୱାର୍ଡ଼ରେ ଯାଇକି ଲୋକମାନଙ୍କ ଭିତରେ ସଚେତନ ଆଣିବ, ସମସ୍ତଙ୍କୁ ବୁଝେଇକି କରୋନା ଭାଇରସ୍ଠୁ ଦୂରେଇ ଯିବେ ସେସବୁ ବିଷୟରେ ବୁଝାଯାଇଛି। ଆଚ୍ଛା, ଆମେ ଆସିବା ସରପଞ୍ଚରୁ ଦୂରେଇକି ଆସିବା ଜଣେ ଗୃହିଣୀ ହିସାବରେ, ଯେଉଁ ଗୃହିଣୀମାନେ ଅଛନ୍ତି ଆପଣଙ୍କ ପଞ୍ଚାୟତରେ କିମ୍ବା ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ସଚେତନତା ବାର୍ତ୍ତା କ'ଣ ରହିବ? ପିଲାମାନଙ୍କୁ ବାହାରକୁ ବାହାର କରିବେନି, ଯଦି ବି ବାହାରକୁ ବାହାର କରୁଛନ୍ତି ତାଙ୍କୁ ତାଙ୍କ ମୁହଁରେ ମାସ୍କ କିମ୍ବା ରୁମାଲ ଦେଇକି ବାହାରକୁ ବାହାର କରନ୍ତୁ। ପିଲାମାନଙ୍କୁ ସବୁବେଳେ 2 ମିନିଟ୍ ପର୍ଯ୍ୟନ୍ତ ହାତ ସାବୁନରେ ଧୋଇବାକୁ କହିବେ, ଧୁଆଧୁଇ କରି କରିବେ, ଖାଇବା ପୂର୍ବରୁ ଖାଇବା ପରେ ହାତ ଧୋଇକି ଇଏ କରିବେ, ପ୍ରସ୍ତୁତ କରୁଛନ୍ତି ନିଜେ ହାତ ଧୋଇକି ଖାଇବା ପ୍ରସ୍ତୁତ କରିବେ, ଖାଇବା ସରିଲା ପରେ ପ୍ରସ୍ତୁତ ସରିଲା ପରେ ମଧ୍ୟ ହାତ ଧୁଆ ଧୋଇ କରିବେ, କାରଣ ଗୋଟେ ପୁରୁଷ ଅପେକ୍ଷା ନାରୀର ସଚେତନତା ଏ ଦିଗ ପ୍ରତି ବେଶୀ ହେବା ଦରକାର ଆପଣ ଭାବୁଛନ୍ତି? ନିହାତି ଭାବରେ ଅଧିକ ରହିବା କଥା, ଯେହେତୁ ଗୃହିଣୀମାନେ ବେଶୀ ସମୟ ଘରେ ରହୁଛନ୍ତି ସେମାନେ ଅଧିକ ସଚେତନତା ହେବା ନିହାତି ଦରକାର। ଆପଣ ଦେଖୁଥିଲେ ଆମେ ହରିରାଜପୁର ସରପଞ୍ଚଙ୍କ ସହ କଥା ହଉଥିଲୁ, ବହୁତ ସୁନ୍ଦର ଭାବରେ ସେ ଆମ କଥାର ଉତ୍ତର ଦେଉଥିଲେ ଏବଂ ନିଜ ପଞ୍ଚାୟତରେ କିଭଳି ଭାବରେ ଏ ମହାମାରୀକୁ ପୂରେଇ ଦିଆଯାଇ ନପାରିବ ଏବଂ ଲୋକମାନେ କିଭଳି ଭାବରେ ସଚେତନ ହୋଇପାରିବେ, ଆଜିଠାରୁ ସେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଟିଲ୍ଟ ଡେଥ୍ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମକୁ ମଧ୍ୟ ଜାରି ରଖିବେ ଏବଂ ଆମେ ମଧ୍ୟ ଆଶା କରୁଛୁ ସେ ତାଙ୍କର କାର୍ଯ୍ୟକ୍ରମରେ ସଫଳ ହୁଅନ୍ତୁ ଏବଂ ସେ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରନ୍ତୁ। ବାକି ହରିରାଜପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।